କାଲି ରାତିରେ କ'ଣ ହେଇଛି ନା, ଆମର ସନ୍ଧ୍ୟାବେଳେ ତ ପ୍ରାୟ ସମସ୍ତେ ବଜାର ଘାଟକୁ ଯାଆନ୍ତି। ବଜାରରୁ ଫେରିଲା ବେଳକୁ ତ ଭାଲୁ ସମସ୍ୟା ଯେରକ ଆମର ଏଠି ଜଟିଳ ହେଇଛି। ସଦାବେଳେ ଭାଲୁ 5ଟା ହେଲା ବେଳକୁ ମାନେ ଗାଁ ମୁହାଁ ହେଇଯାଉଛନ୍ତି। ଗାଁ ମୁହାଁ ହେଲା ଫଳରେ ଆମେ ଜଙ୍ଗଲ ପାଖାପାଖିର ଲୋକ ଯେତିକି ଆମେ ଭୟଭୀତ ରହୁଛୁ ସଦାବେଳ ପାଇଁ। କାଲି ଯେଉଁ ଭାଲୁ ରାତିରୁ ଆସିଥିଲେ 4-5ଟା ଭାଲୁ ଥିଲେ, ତା ଭିତରେ 2-4ଟା ଧାଇଁକି ପଳେଇଗଲେ। ତା ଭିତରେ ଯେତେବେଳେ ଗୋଟେ ଗାଁ ପାଖକୁ ପଳେଇ ଆସିଲା ଭାଲୁ ଛୁଆଟେ, ହଁ ଘର ପାଖାପାଖି ବାଡ଼ି ଭିତରେ ପଶିଗଲା। ଯେତେବେଳେ ଭୟଭୀତ ହେଇକି ଆମର ହଦ ସାହିର ରାମ ବୋଲି ପିଲା, ସେ ଯେତେବେଳେ ଦେଖିକି ସମସ୍ତଙ୍କୁ ଡାକାହାକ କରିକି ଆମ ଭାଲୁ ଛୁଆଟାକୁ ଧରି ନେଇକି ଯାହା ବାନ୍ଧିକି ରଖିଥିଲେ। ସେଠୁ ଆମେ ଯାହା ହଉ ବନ ବିଭାଗକୁ ଆମେ ହସ୍ତାନ୍ତର କରିଛୁ ଆଉ। ସକାଳୁ ବି ଆସିଥିଲି ଏଠି, ରାମ ବୋଲି ଗୋଟେ ପିଲା, ସିଏ ତାର ଯାହା ହଉ କେମିତି ଭାଲୁଟାକୁ ଧରିକି ବାନ୍ଧି ପକେଇଥିଲେ, ଆଉ ଗୋଟେ ଭାଲୁ ଧାଇଁକି ପଳେଇଗଲା ବୋଲି କହୁଛନ୍ତି। ଆଉ ତାପରେ ଆମେ ତାକୁ ଧରିକି ରଖିକି ତାର କିଛି ଆମେ କ୍ଷତି କରିନେ, ଆଉ ତାକୁ ପୁଣି ଆମର ବନ ବିଭାଗ ତାଙ୍କୁ ଜଣେଇଲୁ, ସେମାନେ ଆସିକି ପୁଣି ତାଙ୍କୁ ଆମେ ହ୍ୟାଣ୍ଡଓଭର କରିଦେଲୁ। ଯେଉଁଟାକି ଆମେ ସନ୍ଧ୍ୟା 5ଟା 6ଟାରେ, ଆମେ ତ ଗରିବ ଲୋକ, କାମ ଧନ୍ଦାରେ ଆମେ ଯାଉଛୁ, ଫେରିବାକୁ ଆମକୁ ଟିକେ ଲେଟ୍ ହେଉଛି, ଯାହାଫଳରେ କି 6ଟା 6:30 କି ଏଇ ଭିତରେ ହାତୀ ଭାଲୁ ଏମିତି ବହୁତ ପ୍ରକାର ଜୀବଜନ୍ତୁ ଓହ୍ଲେଇ ଆସୁଛନ୍ତି ପାହାଡ଼ରୁ, ଯେଉଁ ପ୍ରକାର କି ଆମେ ବହୁତ କ୍ଷତିରେ ଆମେ ପଡ଼ୁଛୁ, ବହୁତ ଭୟଭୀତ ହେଇ ରହୁଛୁ। ଛୁଆ ପିଲା ଆମେ ସନ୍ଧ୍ୟାବେଳେ କେଣେ ଗୋଟେ ହସ୍ପିଟାଲ ନେଇକି ଯାଇପାରୁନୁ, କି କେଣେ ଗୋଟେ ଆମେ ଗୋଟେ ସୁବିଧା ବି ଆମେ ପାଉନୁ।